ନମସ୍କାର ଦର୍ଶକ ବନ୍ଧୁ। ଆଜି ତାରିଖ 4 ଜାନୁଆରୀ, ଆଉ ଆଜି ଥିଲା ଆମ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 27ତମ ପ୍ରତିଷ୍ଠା ଦିବସ। ଏହି ଦିବସ ଉପଲକ୍ଷେ ଆଜି ଆମର ଜଣେ ଅତିଥି ବାଗ୍ମୀ ବନ୍ଦିତା ଦାସ ମ୍ୟାଡ଼ାମ୍ ଆମ ବିଦ୍ୟାଳୟ ପରିସରକୁ, ବିଶ୍ୱବିଦ୍ୟାଳୟ ପରିସରକୁ ଆସିଥିଲେ। ତାଙ୍କର ଗୋଟିଏ ପ୍ରବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ମନରେ ବହୁତ ବଡ଼ ଶୂନ୍ୟ ସ୍ଥାନଟାକୁ ପୂରଣ କରିଦେଇଛି। କ'ଣ ସେ ଶୂନ୍ୟ ସ୍ଥାନ? ଯେ ସଂସ୍କୃତି ଆଉ ଆଜିର ମଣିଷ କେମିତି ରହିବା ଦରକାର, କେମିତି ଜିଇବା ଦରକାର, ତାକୁ ନେଇ ଅନେକ ପ୍ରଶ୍ନ। ସେ ବହୁତ କିଛି କହିଛନ୍ତି, ତା ଭିତରୁ ଗୋଟିଏ ଉବାଚ ମୋତେ ଯେଉଁଟା ବହୁତ ହୃଦୟସ୍ପର୍ଶୀ କରିଛି ଆଉ ସେଥିରେ ମୁଁ ମଧ୍ୟ ଅନୁପ୍ରାଣିତ ହୋଇଛି, ସେଟା ହେଉଛି କି କି ସଂସ୍କୃତିର ପରିସର କେବେ ବି ଗୋଟିଏ ଗୋଟିଏ ପରିଧି ମଧ୍ୟରେ ନଥାଏ, ପରିଧି ଟୁ ପରିଧି ବ୍ୟାପ୍ତ ଥାଏ। ସଂସ୍କୃତିର ପରିସର ଅନ୍ୟ ସଂସ୍କୃତିର ପରିସର ମଧ୍ୟରେ ମଧ୍ୟ ସୀମିତ ହୋଇ ରହିଥାଏ। ଆମକୁ ଆମ ସଂସ୍କୃତି ରକ୍ଷା କରିବା ସହ ଅନ୍ୟ ସଂସ୍କୃତିର ସୁଗୁଣ ସୁପଚାର ମୂଳକ ଯାହା ସବୁ ସଂଜ୍ଞା ବହନ କରିଛି ଅନ୍ୟ ସଂସ୍କୃତିରେ, ତାହାକୁ ଗ୍ରହଣ କରିବା ନିହାତି ଜରୁରୀ। ପାଶ୍ଚାତ୍ୟ ଭିତ୍ତିରେ ନାହିଁ, ଗୋଟିଏ ଗଠନ ଭିତ୍ତିକ ଶୈଳୀରେ ଆମକୁ ସଂସ୍କୃତିର ଅନ୍ୟ ସଂସ୍କୃତିକୁ ଗ୍ରହଣ କଲେ ଭଲ ହେବ। ତା'ର ଉଦାହରଣ ଦେଇକି ମଧ୍ୟ ସେ ଗୋଟେ କଥା ଆମକୁ କହିଛନ୍ତି କି ଆମର ଜ୍ଞାନର ପରିସୀମା ସବୁବେଳେ ସମୁଦ୍ର ହେବା ଦରକାର, ଆଉ ସବୁ ସ୍ଥାନର ସଂସ୍କୃତି ନଦୀ ସଦୃଶ। ନଦୀମାନେ ଯେପରି ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଶେଷରେ ଆସି ସମୁଦ୍ରରେ ଏକାଠି ହୁଅନ୍ତି, ହେଲେ ସମୁଦ୍ର ମନ ମଧ୍ୟରେ ଟିକେ ବି ଶଙ୍କା ନଥାଏ କି ଇଏ କେଉଁ ନଦୀ। ଠିକ୍ ସେଇଭଳି ଆମର ଜ୍ଞାନର ପରିସୀମା ମଧ୍ୟ ସେମିତି ସବୁ ତଥ୍ୟ, ସବୁ ସଂସ୍କୃତି ପାଇଁ ସର୍ବଦା ଦ୍ୱାର ଖୋଲା ରଖିବା ଜରୁରୀ। ତେଣୁ ଆମେ ଯେତେ ଜ୍ଞାନ ଖୋଲା ରଖିବା, ସେତେ ଜ୍ଞାନ ଆରୋହଣ କରିବା। ଏହା ବହୁତ ସୁନ୍ଦର କଥା ମ୍ୟାଡ଼ାମଙ୍କର, ମୋତେ ବହୁତ ସୁନ୍ଦର ଲାଗିଛି। ନିହାତି ଭାବରେ ଆମେ ସଂସ୍କୃତି ତ ଗ୍ରହଣ କରିବା, ଅନ୍ୟ ସଂସ୍କୃତି ତ ଆମେ ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଂସ୍କୃତିକୁ ବହୁତ ଗ୍ରହଣ କରୁଛନ୍ତି, ହେଲେ ନିଜ ସଂସ୍କୃତି ବି ଆଜ୍ଞା ବଡ଼। ନିଜ ସଂସ୍କୃତି ରହିଲେ ଆମର ପରିଚୟ ରହିବ, ନିଜ ଭାଷା ବଞ୍ଚିବ। ତେଣୁ ଏତିକି କହିବି ଆଜ୍ଞା, ସମସ୍ତେ ଅନ୍ୟ ସଂସ୍କୃତିକୁ ଯେମିତି ଗ୍ରହଣ କରୁଛନ୍ତି, ନିଜ ସଂସ୍କୃତିକୁ ସେମିତି ଗ୍ରହଣ କରନ୍ତୁ। ଏକା ସଙ୍ଗରେ ହେଲେ ଭଲ। ଯେମିତି ପିଜା ବର୍ଗର ଖାଉଛନ୍ତି, ସେମିତି ନିଜ ଦେଶୀୟ ଚକୁଳି ପିଠା ଏବଂ ପୋଡ଼ ପିଠାକୁ ମଧ୍ୟ ଆଦର କରନ୍ତୁ, ହେଲେ ହିଁ ଆମ ସଂସ୍କୃତିର ବିଜୟ ହେବ। ଜୟ ଜଗନ୍ନାଥ।